तो गाइस आई डोंट नो प्रोकोप प्रोडक्शन सर्च कर छ तो मुझे राजेश आउ के लिए वगैरह ना वर्तमान में बड़े प्रोग्राम तो नहीं माने पोस्ट वेडिंग शूटिंग रे जाऊ जो मारदा एंड ए बाकू गोडे दीडा अछि दिजन और अछि फर्स्ट मारदा जिया तापर से प्रोसेस जिया ट्रांडी एंड आ गोडे कथा कह दो जी एबे हम गा रे हबो 11 तारिख दिन पंचदंड जोटा कि आप निश्चय आसिए जब मन भिडियो आप देखी और से दिन बहुत बढ़िया बढ़िया भिडियो कराब ओके चलो जा बाहर आओ मो हाथ में कैमेरा था लाइट धरते धरता मुझे तो मेन जिनसे ना माला आड़े जा भल फोटा उठे ना ये गच पदर दि हाँ ମହାପୁର ଭୋଗ ଗାଧେଇଛୁ ମୋର ଭିଡ଼ିଓ ମାରିଥିଲା ଖତମ ଫଟୋ ଉଠଉଛି ୱାନ୍ସ ମୋର ତୋତେ ଡାକିବନି କାଣି ନେଉଥିରେ ଭାଙ୍ଗି ଦେବେ ମୋର ଫଟୋ ଉଠେଇବେ ଦେଖୁଛ ମୋର ଫଟୋ ଉଠେଇଛନ୍ତି କାହିଁକି ନା ମୁଁ ସେଲିବ୍ରିଟି ହେଇଗଲି ନା ସେଥିପାଇଁ ରାଜେଶ ଜୀବନ ଏବେ ଯାହା ପୂର୍ବରୁ ଦେଖିଲେ ଯୋଉଟା ବିର ମାନେ ଯୋଉ ସ୍ପ୍ରେଟା ମାରି ମାନେ ସେ ଯୋଉ କଲର୍ ସ୍ପ୍ରେଟା ମାରିକି ଯୋଉଟା ଏଠାରେ ଗୋଟେ ଗଛ ପାଖରେ ଗୋଟେ ଉଠାଇଛି ସେପଟରେ ଏବେ ଦେଖିଦେଉଛି କୋଳ ଲାଗିଲା କହିଦିଅନ୍ତୁ ଏଣ୍ଡ ଏବେ ଯିବା ତାପରେ ଏବେ ତ ଚାଲିଛି ଆଉ ଗୋଟେ ଦୁଇଟା ତାପରେ ଯିବା ଆଉ ଆଉ ଗୋଟେ ଆଡ଼େ ଚାଲ ସେ ବର୍ତ୍ତମାନ ବୁଧବଲ ରାଣୀର କ୍ୟାନସଲ୍ ହେଇଗଲା ପ୍ଲାନ୍ଟା ବୁଧବଲ ଆସୁ ଦେଖିପାରୁଥିବେ ବୁଧବଲର ଗୋଟେ ଭ୍ୟୁ ଅଛି ମାନେ ଏଇଟା ଯେଉଁ ଲେଖା ହେଇଛି ଏଇଟା ମେନ୍ ଗେଟ୍ ଆଣ୍ଡ ସେପଟ ସାଇଡ଼ ଯିବା ଉପରେ ଅଛି ଗାଡ଼ିରେ ଦେଖିବା ଡ୍ରାଇଭର କେଉଁ ଡ୍ରାଇଭର ସୁଟିଂ ହେଉଛି ଭାଇ କାଇଁ କିଛି କରିବେନି ଭାଇ ମଙ୍ଗଳେ ସେ ମଙ୍ଗଳେ ହାଲିଆ ହେଲି ରହିଥା ହାଲିଆ କିଏ ଗଲ ବେଶୀ ନୁହେଁ ଦଉଛୁ ଏପଟୁ ବାହାର କରେ ଆଡ଼ି ଏପଟେ
ହଁ ବର୍ତ୍ତମାନ ଏବେ ଆସୁଛୁ ବୁଦ୍ଧବଲ ପାର୍କକୁ। ତିନିଟା ଖୋଲା ଥିଲା ଭୁଲ୍ରେ, ଆମେ ଗେଟ୍ ବନ୍ଦ ଅଛି ବୋଲି ଭାବି ଏବେ ଗାଡ଼ି ଆସ।